ଜୟ ଜଗନ୍ ସାଙ୍ଗମାନେ ଆପଣ ତ ଜାଣିଥିବେ ପିଲାମାନେ ଗାଲୁ ଚୁମଦ ମା ତୁ ଯାଉଛୁ ଯାନା ମୁଁ ଖାଇବୁ କହିବ ପଇଡ କରୁଥିବ ଆଡେ ଚୁମୁଲୁ ଫଳକୁ କଟାକଟି କରୁଥିଲେ ସାଙ୍ଗ ହେଇକି ମରିଚ ଛେଚିଲା ଆଉ ଦେଇଛି ସେଇ କୁଟାରେ ସେ ଧରୁନ ଇଏ କଣ ଏତେ ମତେ ରାଗ ହେଇଯିବ ସବୁ ଦେବି ରାଗ ହଉ ଏଥିରେ ଅଳ୍ପ ପକା ହଉଛି ଏଥିରେ ସବୁଥିରେ ପଡିବ ମୋର ମନ ଗଲାନି କାଟି ଦେଇନି ଏଥିରେ ତାର ପୋଡ଼ା ପୋଡ଼ି ମତେ ଭାରି ଶାଶୁ ଖାତି ମୋ ଶାଶୁ ଦେ ଦୀପ ଲଗାଅ ଯଦି ଲିଭିଯିବ ପଛେ ଭଲ କାହିଁକିନା ପୂଜା ଆରମ୍ଭ ହେଲାଣି ଲଗାଅ ସେ ଆଇଡି ନମ୍ବର ଦେବେ ପଛରେ ଆଇଡି ନମ୍ବର ଦେଇଦେବୁ ତା ଗାଁ ମାଲ କି ଗାଁର ଧୂପ ଏଇଠି ଅନଲାଇନ୍ ସେଇଆ ଆଉ ଗାଁରେ ବା ଏମିତି ବିକ୍ରି ହେଉନି 40 ଟଙ୍କା ପ୍ୟାକେଟ୍ ମୁଁ ଏତେ ଗପୁଛି ଭିଡ଼ିଓ ହେଉଛି